ବର୍ତ୍ତମାନ ଚାଲିଛି ଧର୍ମ ମାସ କାର୍ତ୍ତିକ ମାସ ଏବଂ ଆଜି ହେଉଛି ପବିତ୍ର ବଡ଼ ଓଷା ଆଉ ଦିନକ ପରେ କାର୍ତ୍ତିକ ପୂର୍ଣ୍ଣିମା। ଏହି ପବିତ୍ର ବଡ଼ ଓଷାରେ ଶୈବପୀଠରେ ମହାଦେବଙ୍କୁ ଦର୍ଶନ କଲେ କୋଟି କୋଟି ପୁଣ୍ୟ ହୁଏ। ଇଏ ହେଉଛି ଗୁରୁଜଙ୍କର ଧବଳେଶ୍ୱର ପୀଠ, ୟାଙ୍କର ମହିମା ଅପାର। ଆଜିର ଦିନରେ ଅନେକ ଆଡ଼ୁ ମାନସିକ ଧାରି ଶ୍ରଦ୍ଧାଳୁ ଧାଡ଼ିରେ ଆସି ମହାଦେବଙ୍କୁ ଦର୍ଶନ ପାଇଁ ଛିଡ଼ା ହୋଇଛନ୍ତି ଏବଂ ସେମାନେ କହିବା କଥା ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କଲେ, ଉପାସ ରଖି ଦର୍ଶନ କଲେ କୋଟି ପୁଣ୍ୟ ମିଳେ। ଏବଂ ସମସ୍ତଙ୍କୁ ଧାଡ଼ି ଦର୍ଶନ କରିବା ପାଇଁ ଟ୍ରଷ୍ଟି ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନର ସହଯୋଗ ମଧ୍ୟ ଦିଆଯାଇଛି। ଆମ ସହିତ ଅଛନ୍ତି ଯେ ଟ୍ରଷ୍ଟିର କର୍ମକର୍ତ୍ତା ଅଛନ୍ତି। ଆପଣ ଦେଖନ୍ତୁ, ଆଜି ହେଉଛି ଆମ ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ପୀଠ, ଏଠି ବର୍ତ୍ତମାନ ବଡ଼ ଓଷାରେ ଧାଡ଼ି ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣଙ୍କର ଟ୍ରଷ୍ଟି ତରଫରୁ କ'ଣ କାର୍ଯ୍ୟକ୍ରମ ନିଆଯାଇଛି ଠାକୁରଙ୍କ ଦର୍ଶନ ପାଇଁ? ଠାକୁରଙ୍କ ଦର୍ଶନ ପାଇଁ ପ୍ରଥମେ ଆମେ ବ୍ୟାରିକେଡ୍ କରିଛୁ, ଡୋଳେଇ ଲାଇନ୍ କରୁଛୁ, ଜେଣ୍ଟସ୍ ଆଉ ଲେଡ଼ିଜ୍ ଅଲଗା ଅଲଗା କରିଥିଲୁ। ବର୍ତ୍ତମାନ ଅତ୍ୟଧିକ ଗହଳି ହେତୁ କିଛି ଏପଟ ସେପଟ ହେଇ କିନ୍ତୁ ଲାଇନ୍ରେ ଲୋକ ଅଛନ୍ତି, ଶୃଙ୍ଖଳାରେ ଚାଲିଛି। ଆଉ ଲୋକଙ୍କୁ ଛାଇରେ ରଖିବା ପାଇଁକି ଆପଣ ଦେଖୁଛନ୍ତି ଉପରେ ଛାଇ କରାଯାଇଛି, ସାମିଆନା ବନ୍ଧାଯାଇଛି, ଆଉ ମନ୍ଦିରକୁ ସଜ୍ଜିତ କରାଯାଇଛି। ବାକି ମନ୍ଦିର ଭିତରେ ମଧ୍ୟ ସେହିଭଳି ସିସି କ୍ୟାମେରା ମଧ୍ୟ ଲାଗିଛି ଚାରିଆଡ଼େ, ଏସବୁ ବ୍ୟବସ୍ଥା କରାଯାଇଛି କେବଳ ଶାନ୍ତି ଆଉ ଶୃଙ୍ଖଳାରେ କରିବା ପାଇଁ। କେବଳ ଶାନ୍ତି ଆଉ ଶୃଙ୍ଖଳାରେ ସବୁ ଭକ୍ତଙ୍କୁ ଦର୍ଶନ ପାଇଁ ସିସିଟିଭି କହନ୍ତୁ, ସାମିଆନା କହନ୍ତୁ, ଧାଡ଼ି ଦର୍ଶନ କହନ୍ତୁ, ବାରିକେଡ୍ କହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମା, ଆପଣ କେଉଁଠୁ ଆସିଥିଲେ ଏବଂ କେତେ ସମୟ ଠିଆ ହେଲେଣି? ବର୍ତ୍ତମାନ ଆପଣ ପ୍ରଭୁଙ୍କୁ ଦର୍ଶନ ପାଇଁ କେତେ ବର୍ଷ ଏଠିକୁ ଆସୁଛନ୍ତି? ଧବଳେଶ୍ୱରଙ୍କ ପୀଠକୁ ଆମେ ଆସୁଛୁ ଆମର ମନସ୍କାମନା ନେଇକି। ଯାହା ହଉ, ବଡ଼ ଓଷା କଲେ ଆମର ଠାକୁରଙ୍କୁ ଦର୍ଶନ ନ କଲେ ଆମର ଭାବୁଛୁ ଆମର ଓଷା ପୂର୍ଣ୍ଣ ହେଇପାରୁନି, ତେଣୁ ଠାକୁରଙ୍କୁ ଆମେ ଆଜିକି ପ୍ରାୟ ଆମେ 23 ବର୍ଷ ହେଲା ଏଠିକି ଆସୁଛୁ। ଆସିକି ଠାକୁରଙ୍କୁ ଦର୍ଶନ କରି ଆମର ଏଠି ମନସ୍କାମନା ପୂର୍ଣ୍ଣ ହେଉଛି, ଆମେ ସେ ଖୁସି ହେଉଛୁ। 23 ବର୍ଷ ହେଲାଣି ମା ଆସିକି ଦର୍ଶନ କରୁଛନ୍ତି ଏବଂ ଆପଣ ଏଠି ଲାଇନ୍ରେ ଛିଡ଼ା ହେଇଛନ୍ତି, କେତେବେଳୁ ଠିଆ ହେଲେଣି ଏବଂ କେଉଁଠୁ ଆସିଛନ୍ତି? ଆଜ୍ଞା, ମୁଁ ନିରାକାରପୁରରୁ ଆସିଛି, ଏବେ 3 ଘଣ୍ଟା ହେଲାଣି ଏ ଲାଇନ୍ରେ ଛିଡ଼ା ହୋଇଛି ଠାକୁରଙ୍କୁ ଦର୍ଶନ କରିବି ବୋଲି। ବହୁତ ଉତ୍ସାହ, ଠାକୁରଙ୍କୁ ନ ଦେଖିଲେ ମୋର ବହୁତ କାମ ବି ସେଆଡ଼େ ପଡ଼ିଛି, ମୁଁ କେଉଁଥିରେ ମନେ ରଖିନି ଠାକୁରଙ୍କୁ ଦେଖିବା ପାଇଁ ଏଠି ରଖି ରହିଛି। ରାତି 3ଟାରୁ ପହଡ଼ ଖୋଲିଲା ପରେ ମଙ୍ଗଳ ଆଳତି ହୁଏ, ମଙ୍ଗଳ ଆଳତି ହୋଇସାରିଲା ପରେ ଆମର ଦର୍ଶନ ପାଇଁ ଯାତ୍ରୀଙ୍କୁ ଛଡ଼ାଯାଏ। ତାପରେ ସମସ୍ତେ ଧାଡ଼ିରେ ଯାଆନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିକି ଯେ ଯାହାର କର୍ତ୍ତବ୍ୟ ପଥରେ ସବୁ ଯାଆନ୍ତି। କିନ୍ତୁ ମହାତ୍ମ୍ୟ ଧବଳେଶ୍ୱରଙ୍କର ହାବୁକା ଦର୍ଶନ ମୁଖ୍ୟତଃ, ଦ୍ୱିତୀୟତଃ ଆମର ଅଟକାଳି ଭୋଗ, ଆଉ କୌଣସି ଦେବାଳୟ ଶୈବପୀଠରେ ଅଟକାଳି ଭୋଗ ନାହିଁ। ଆଜ୍ଞା, ସେଇ ମାନସିକ ରଖିକି ଆସୁଛୁ, ଠାକୁରଙ୍କ ଉପରେ ସବୁ ବିଶ୍ୱାସ ରଖିକି ଆସୁଛୁ, ଠାକୁର ମାନସିକ ପୂରଣ କରିବେ ଆଉ ଏପରିକି ଆଉ ଆସୁ। ତ ଆଜିର ବଡ଼ୋସାରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଆପଣ ମାନସରେ ଆସୁଛନ୍ତି ନା ଉପାସ ରଖୁଛନ୍ତି? ନାଇଁ, ଉପାସ ତ ମୁଁ ବହୁତ ଛୋଟବେଳୁ କଲାଣି, 2009 କଲାଣି ଉପାସ ରଖି ଆସୁଛି। ମାନସିକ ତ ସେ ବାବା ତ ସବୁ ଜାଣିଛନ୍ତି ଆଉ ମାନସିକ କ'ଣ। ଆପଣ ମଧ୍ୟ ଏଠି ଆସି କେତେବେଳେ ବସିଲେଣି ଏବଂ ଦର୍ଶନ କରିସାରିଲେଣି ନା ନାଇଁ କରିବେ, କେମିତି ଅପେକ୍ଷା କରୁଛନ୍ତି? ମାଆକୁ ଦିଅ। ନାଇଁ ନାଇଁ, ଆମେ ଆସିଛୁ ଜଟଣୀରୁ, ବହୁତ ସମୟ ହେଲା ଆସି ଲାଇନ୍ରେ ଛିଡ଼ା ହେଇଛୁ, ଆଉ ଦର୍ଶନ ମୋର ପ୍ରତିବର୍ଷ ଆସୁ। ବାବା ଭାରି ପ୍ରତ୍ୟକ୍ଷ ଦେବତା, ଆମେ ସବୁବେଳେ ଆସୁ, ଯାହା ମନସ୍କାମନା ପୂର୍ଣ୍ଣ କଲେ ଏଠି ପୂର୍ଣ୍ଣ ହୁଏ, ଆଉ ସବୁବେଳେ ଆସୁ, ବାବାଙ୍କର ବାନା ସବୁବେଳେ ବିଖ୍ୟାତ ହୁଏ ଧବଳେଶ୍ୱର ବାବାଙ୍କୁ ଯାଏ। କିଏ କେତେ ମାନସିକ ରଖିକି ଏଠାକୁ ଆସିଛନ୍ତି ଯେ ଆଜିର ପବିତ୍ର ବଡ଼ ଓଷାରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବୁ, ହାବୁକା ଦର୍ଶନ କରିବୁ, ପାଦୁକଟେ ପାଇବୁ, ଦିନ ତମାମ ସେମାନେ ମଧ୍ୟ ଉପାସ ରଖିଥାନ୍ତି ଏବଂ କେହି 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 ମଧ୍ୟ ଏଠି ହାଣ୍ଡି ଭୋଗ ମଧ୍ୟ କରନ୍ତି, ହାଣ୍ଡି ଭୋଗ ପାଇଲେ ସେମାନଙ୍କର ଉପାସ ଭଙ୍ଗ କରନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭରାଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।